ଉପରେ ନଜର ପକାଇବା ଚାଲିଛି ପାର୍ବଣ ଋତୁ ଥରାବତରଣ କରି ସାରିଛନ୍ତି ମା ଦୁର୍ଗା ଧନୀରୁ ଗରିବ ସମସ୍ତେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟାକୁଳ ରହିଛନ୍ତି ଏପରି ସମୟରେ ରାଜ୍ୟ ରାଜନୀତିରେ ଦୁର୍ଗା ପୂଜାର ଛିଟା ଲାଗିଛି ସବୁ ଦଳ 2024 ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ବିଜେଡି କହିଛି ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ଓ ଦଳ ପାଇଁ ଆହୁରି ସଫଳତା ଦେଉ ବିଜେପି କହିଛି ଆମେ ଶକ୍ତିଙ୍କ ଉପାସକ ଆମ ପାଖରେ ମାଙ୍କର ଆଶୀର୍ବାଦ ରହିଛି ଆମେ ତାଙ୍କରି ଆଶୀର୍ବାଦ ନେଇ ନିର୍ବାଚନ ଲଢ଼ିବୁ ସେପଟେ କଂଗ୍ରେସ ସତ୍ତାକୁ ଫେରିବା ପାଇଁ ମା ଦୁର୍ଗା ଓ ଜନତାଙ୍କ ଆଗରେ ହାତ ଯୋଡ଼ି ଭୋଟ ଭିକ୍ଷା କରିଛି ମା ଶକ୍ତିଙ୍କର ଆଶୀର୍ବାଦ ସମଗ୍ର ବିଶ୍ୱ ପାଇଁ ରହୁ ସମଗ୍ର ଭାରତବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ରହୁ ଆପଣ ସମସ୍ତେ ଖୁସି ରୁହନ୍ତୁ ଏ ପର୍ବ ଆମ ସମସ୍ତଙ୍କୁ ଗୋଟିଏ ଏକଜୁଟ କରିବାର ପର୍ବ ଆନନ୍ଦ ଉଲ୍ଲାସରେ ରହିବା ପାଇଁ ପର୍ବ ଆମେ ଚାହୁଁଛୁ ଏବଂ ଲୋକେ ବି ଚାହୁଁଛନ୍ତି ଲୋକେ କେମିତି ଖୁସି ରୁହନ୍ତୁ ଆମର ମାଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଖୁସି ରଖନ୍ତୁ ସମସ୍ତେ ହସୁଥାନ୍ତୁ ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକେ ଆନନ୍ଦ କରିକି ଚାରିଆଡ଼େ ସେମାନେ ଖୁସି ରୁହନ୍ତୁ ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶା ସମସ୍ତ ଜନସାଧାରଣ ମୋ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏହି ପର୍ବ ହେଉଛି ଶାନ୍ତି ମୈତ୍ରୀର ପର୍ବ ଉଲ୍ଲାସ ଆନନ୍ଦର ପର୍ବ ଓଡ଼ିଶାବାସୀଙ୍କର ସମସ୍ତ ଭାଇ ଭଉଣୀଙ୍କର ସୁଖ ସମୃଦ୍ଧି ପାଇଁ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଓଡ଼ିଶାବାସୀ ସମସ୍ତେ ଖୁସିରେ ରହ ନମସ୍କାର ଚାରିଆଡ଼େ ମାଙ୍କର ଆରାଧନା ମାଙ୍କର ପୂଜା ପର୍ବଣ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କର ମାଙ୍କର ଶକ୍ତି ମାଙ୍କର ସାମର୍ଥ୍ୟ ମାଙ୍କର ଆଶୀର୍ବାଦ କାମନା କରିକି ଭାରତୀୟ ଜନତା ପାର୍ଟି ମଧ୍ୟ ଲଗାତାର ଏକ ନୂଆ ଓଡ଼ିଶାର ଗଠନ କରିବାର ଭାବନା ଏବଂ କଳ୍ପନା ନେଇ ଭାରତୀୟ ଜନତା ପାର୍ଟି ମାଙ୍କର ଆଶୀର୍ବାଦ ନେଇକି ତାର ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ୍ କରନ୍ତୁ।